ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ସଞ୍ଜୁ ମହାନ୍ତି। ବହୁତ ଖୁସିର କଥା ଯେ ମୋତେ ଗୋଟେ ବହୁତ ହି ସୁନ୍ଦର ଭଜନ ଗାଇବାର ସୁଯୋଗ ମିଳିଛି, ଆଉ ଅନେକ ଦିନ ପରେ ମୁଁ ଗାଉଛି ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ରଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ। ବହୁତ ହି ସୁନ୍ଦର ହେଇଛି ଭଜନଟି। ଗୀତଟିକୁ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ମମତା ରାଉତ, ଆଉ ଗୀତଟିକୁ ଆମର ରିଲିଜ୍ କରୁଛନ୍ତି ଅମ୍ବିକା ମ୍ୟୁଜିକ୍। ଏଇଭଳିଆ ସୁନ୍ଦର ସୁନ୍ଦର ଗୀତ ଯଦି ଆପଣମାନେ ଶୁଣିବାକୁ ଚାହୁଁଛନ୍ତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ 24କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।